ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ଆଜିର ଏହି ଶୁଭ ପବିତ୍ର ଜନ୍ମାଷ୍ଟମୀରେ ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ପବିତ୍ର ଦିନରେ ମୁଁ ଆପଣ ସମସ୍ତଙ୍କ ସହିତ ମୋ ଲାଇଫ୍ର ଗୋଟେ ସୁଇଟ୍ ମୁମେଣ୍ଟ ସେୟାର କରିବି। ମୋ ଝିଅର ଜନ୍ମ ହେବାର ଦୁଇ ଦିନ ପରେ କେମିତି ତାକୁ ହସ୍ପିଟାଲରେ ଶ୍ରୀକୃଷ୍ଣ ବେଶ ସଜାଇଥିଲେ, ଆଉ ତାର ଫେସ୍ ରିଭିଲ୍ ଆଜି ଆପଣ ସମସ୍ତଙ୍କ ଆଗରେ ରଖିବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ।